ନିଶ୍ଚିତ ଭାବେ ଯେତେବେଳେ ଏ ଘଟଣାଟି ଘଟିଲା ଆପଣ ଜାଣିଥିବେ, ସେ ଘଟଣାଟି ଯୋଉଦିନ ଘଟିଲା ସେଦିନ ତାଙ୍କ ସ୍ୱାମୀ ବାହାରେ ଥିଲେ ଏବଂ ତାଙ୍କର ଯେ ପୁଅ ରହିଛନ୍ତି ଛୋଟ ପୁଅ ମଧ୍ୟ, ଶୁଭଶ୍ରୀଙ୍କ ଛୋଟ ପୁଅ ମଧ୍ୟ ବାହାରେ ଥିଲେ ଏବଂ ପୁଅ ଯେତେବେଳେ ତାଙ୍କ ଘରକୁ ଫେରିଥିଲେ ସେତେବେଳେ ଦେଖିଥିଲେ ଯେ ଶୁଭଶ୍ରୀ ଖଟ ଉପରେ ପଡ଼ିଛନ୍ତି। ଯେତେବେଳେ ବାରମ୍ବାର ଶୁଭଶ୍ରୀଙ୍କୁ ଡାକିଥିଲେ ଶୁଭଶ୍ରୀ ନ ଉଠିବାରୁ ସେତେବେଳେ ସେ ତାଙ୍କ ବାପାଙ୍କୁ ଯେ ରହିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ ଯାହାଙ୍କ ନାଁ ଅନନ୍ତ ନାରାୟଣ ନାଥ ତାଙ୍କୁ କଲ୍ କରିଥିଲେ, ତାଙ୍କୁ ଯେତେବେଳେ କଲ୍ କରିଥିଲେ ଏବଂ ଭିଡ଼ିଓ କଲ୍ରେ ଦେଖେଇଥିଲେ ସେତେବେଳେ ସେଟା ଦେଖି ଅନନ୍ତ ଯିଏ ରହିଛନ୍ତି ସେ ତାଙ୍କ ପୁଅର ଯିଏ ଟ୍ୟୁସନ୍ ସାର୍ ତାଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଶୁଭଶ୍ରୀଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ପକ୍ଷରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଆପଣ ଜାଣିଥିବେ ତାଙ୍କ ପତି ଯେତେବେଳେ ଫେରିଥିଲେ ଏବଂ ଖାରବେଳ ଥାନାରେ ଏ ନେଇ ଏଫ୍ଆଇଆର୍ କରିଥିଲେ, ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ ଗୋଟେ କଥା କହିଛନ୍ତି, ଯେତେବେଳେ ତାଙ୍କୁ ମାନେ ଦେଖିଥିଲେ ତାଙ୍କୁ ଯେତେବେଳେ ପୋଷ୍ଟମର୍ଟମ ପାଇଁ ତାଙ୍କ ଡେଡ୍ବଡିଟି ନିଆଯାଇଥିଲା ସେତେବେଳେ ସେ ଦେଖିଥିଲେ ତାଙ୍କ ଗଳାରେ କିଛି ରଶିର ଚିହ୍ନ ଥିବାର ମଧ୍ୟ ସେ ଦେଖିଥିଲେ ଏବଂ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ସେ ମଧ୍ୟ ସେହି ସମୟରେ ଅଭିଯୋଗ କରିଥିଲେ। ଅନ୍ୟ ପକ୍ଷରେ ଆଜି ଯୋଉ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟଟି ଆସିଛି ସେଥିରେ ସେ ହତ୍ୟା ନୁହଁ ଆତ୍ମହତ୍ୟା କରିଛନ୍ତି ଏବଂ ଶ୍ୱାସରୁଦ୍ଧ ହୋଇକି ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଥିବା ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟଟି ଆଜି ହସ୍ପିଟାଲ କର୍ତ୍ତୃପକ୍ଷ ଯୋଉ ପୋଲିସକୁ ଜଣାଇବେ। ତେଣୁ ନିହାତି ଭାବେ କହିବାକୁ ଗଲେ ଏଇଟା ଗୋଟେ ସସ୍ପେନ୍ସ। ଅନ୍ୟ ପକ୍ଷରେ ଆପଣ ଜାଣିଥିବେ ପୂର୍ବରୁ ଏଇ ଘଟଣାରେ ମଧ୍ୟ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଛି ଏବଂ ଏଇ ଯୁବକଙ୍କୁ ପୋଲିସ ଅଟକ ରଖିବାର କାରଣ ହୋଇଛି ଯୋଉଦିନ ଏଇ ଘଟଣାଟି ଘଟିଥିଲା ସେଇଦିନ ପାଖାପାଖି 7 ଥର ଶୁଭଶ୍ରୀ ଉକ୍ତ ଯୁବକଙ୍କୁ ଫୋନରେ ମାନେ ଫୋନ କଲ୍ କରିଥିଲେ। ତେଣୁ ନିହାତି ଭାବେ କହିବାକୁ ଗଲେ ଏଇ ଘଟଣାରେ ସେ ଯୁବକଙ୍କ ଭୂମିକାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ଉଠିଥିଲା। ତେଣୁ ଆଜି ଯୋଉ ପୋଷ୍ଟମର୍ଟମ ରିପୋର୍ଟଟି ଆସିଛି ସେ ଆତ୍ମହତ୍ୟା କରିଛନ୍ତି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା ତାଙ୍କ ମୃତଦେହକୁ ତଳକୁ ଆଣିଲା କିଏ।